80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ ଆଜିର ଦିନର ମୁହୂର୍ତ୍ତ କ'ଣ। ଏଇ ଦିନଟିକୁ କେତେ ପ୍ରାଣ ବଳିଦାନ ଦେଇ 200 ବର୍ଷ ଗୁଲାମୀରୁ ଆଜାଦି ଦେଇଥିଲେ ଆମର ପୂର୍ବପୁରୁଷମାନେ। ଆମକୁ ଧରେଇ ଦେଇଥିବା ତିରଙ୍ଗା କେବଳ ଗୋଟିଏ ଦିନ ପାଇଁ ଅଗଷ୍ଟ 15 ଦିନରେ ଛିଡ଼ା ହେଇକି ତାଙ୍କୁ ମନେ ପକାଇବା ତାହା ନୁହେଁ। ଆମେ ଆମର ଯେଉଁ ଜାଗାରେ କର୍ମ କରୁଛନ୍ତି, ଯେଉଁ ଏରିଆରେ ରହୁଛନ୍ତି, ତାକୁ ସମସ୍ତେ ଆମେ କେବଳ ଦେଶ ସେବାରେ ଲାଗିପାରିବା। କେବଳ ଯିଏ ଆର୍ମିରେ କି ନେତାମାନେ ଅଛନ୍ତି, ସେମାନେ ଦେଶ ସେବା କରିବେ ବୋଲିକି ସେମିତି ନୁହଁ। ଆମେ ଯେଉଁ ଛୋଟ କର୍ମଟେ କଲେ ବି ତାହା ମଧ୍ୟ ଏକ ପ୍ରକାର ଦେଶ ସେବା। କାରଣ ଏ ଦେଶର ସମୃଦ୍ଧିକୁ ବୃଦ୍ଧି କରିବାକୁ ଆମମାନଙ୍କର ସହଯୋଗ ନିହାତି ଦରକାର। ଆପଣ ଆମେ ସାମାନ୍ୟ ଶ୍ରମିକ ହୋଇପାରୁ, କିନ୍ତୁ ଆମେ ମଧ୍ୟ ଦେଶ ସେବାରେ ଲାଗୁଅଛେ। କେଉଁ ଆକାରରେ, ଆପଣମାନେ ଜାଣିଥିବେ। ତେଣୁ ଆମେ କାମ କରୁଛେ ସରକାରଙ୍କ ପାଖରେ, ସରକାରୀ ଅନୁଦାନରେ ଦେଶ ସମୃଦ୍ଧ ହେଉଛି। ତ ଏ ମଧ୍ୟ ଏକ ଦେଶ ସେବାର ସୌଭାଗ୍ୟ ଆମେ ଅର୍ଜନ କରୁଛେ। ତେଣୁକରି ସମସ୍ତେ ଆମର ନିଜ ନିଜ ଜାଗାରେ ଥାଇ ନିଜ ନିଜର ଭଲ କାମ କରିବା ଏବଂ ଏ ସଂଘର ନାଁ, ଏ ଦେଶର ନାଁକୁ ଉଚ୍ଚକୁ କେମିତି ନେବା, ତା ସଂକଳ୍ପ ଆଜିର ଦିନରେ କରିବା। କାରଣ ଏ ଦିନଟି କେବଳ ଆମେ ସଂକଳ୍ପରେ କରିଦେଇକି ଗୋଟେ ଦିନ ଭାଷଣ ଦେଇକି ରହିଯାଉଛେ, ତାହା ନୁହଁ। କେତେ କଷ୍ଟରେ ଆମକୁ ଏ ଦିନଟି ଆସିଛି, ଆପଣମାନେ ଜାଣିଥିବେ। ରେଞ୍ଜ ବାବୁ ଯେଉଁ କହିଲେ, ମୁଁ ସେ ବିଷୟରେ ସ୍ୱାଧୀନତା ଆମକୁ କିଏ କିଏ ଦେଇଛନ୍ତି, ଆମେ 80ତମ ପାଳନ କରୁଛେ, 80 ବର୍ଷ, ସମସ୍ତଙ୍କର ସହଯୋଗରେ କେମିତି ଏ ଦୈତାରୀର ଉନ୍ନତି ହେବ, ଏ ଅନୁଷ୍ଠାନର ଉନ୍ନତି ହେବ, ଆପଣମାନଙ୍କର ଉନ୍ନତି ହେବ, ଆମ ପିଲା ଛୁଆଙ୍କର ଉନ୍ନତି ହେବ, ତାକୁ ସଂକଳ୍ପ ନେବା। ଏ ଦୈତାରୀର ସ୍ୱଚ୍ଛ ନିର୍ମଳ ଶାସନ କେମିତି ରହିବ, ସେଥିରେ ଆମେ ଆବାଜ ଉଠେଇବା। ଏହା ହିଁ ଆଜିର ଦିନରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କେମିତି ଏ ଅଞ୍ଚଳର ପିଲାମାନେ ଠିକ୍ ନ୍ୟାୟ ପାଇ ତ ଠିକ୍ ବିଦ୍ୟା ନେଇପାରିବେ, ସ୍କୁଲ ପାଠପଢ଼ା, ତାକୁ ଆବାଜ ଉଠେଇବା। କେମିତି ଏ ସଂଘ ମାଧ୍ୟମରେ କେମିତି ସମସ୍ତଙ୍କର ହେଲେ ଆମକୁ ଏକ ରହି କାମ କରିବାକୁ ପଡ଼ିବ। ଆଜି ଦିନରେ ଏହି ବକ୍ତବ୍ୟ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।